ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରହସ୍ୟର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ନେଇକି ଆସିବୁ ଏମିତି ବହୁତ ସାରା ଭିଡ଼ିଓଜ୍। ହିନ୍ଦୁ ଧର୍ମରେ ବିବାହର ମହତ୍ତ୍ୱ ବହୁତ ଅଧିକା। ବିବାହକୁ ଏକ ପବିତ୍ର ସମ୍ପର୍କ ଭାବରେ ମାନାଯାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ବିବାହ ହେଇପାରୁନି। ଲୋକମାନେ ସକ୍ସେସଫୁଲ୍ ଅଛନ୍ତି, ଧନ ଅଛି, ଗୁଣ ଅଛି, ଚରିତ୍ର ଅଛି, ରୂପ ରଙ୍ଗ ସବୁ ଅଛି, କିନ୍ତୁ ତାଙ୍କର ବିବାହ ହେଇପାରୁନି। ଚାଲନ୍ତୁ ଦେଖିନେବା କ'ଣ କଲେ ଆପଣଙ୍କ ବିବାହଟି ହେଇପାରିବ। ସର୍ବପ୍ରଥମେ ଆପଣ ଯଦି କଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ତାହା ପିନ୍ଧିବା ବନ୍ଦ କରନ୍ତୁ। କାରଣ ମାନାଯାଏ କଳା ରଙ୍ଗଟି ଶନି, ରାହୁ ଆଉ କେତୁର ପ୍ରତୀକ, ଯାହାକି ଆପଣଙ୍କ ପାଇଁ ଭଲ ହେଇନପାରେ। ତେଣୁକରି କଳା ରଙ୍ଗର ବସ୍ତ୍ର ପିନ୍ଧିବା ବନ୍ଦ କରନ୍ତୁ। ୟା ଛଡ଼ା ଯଦି ଆପଣ ଯେଉଁ ଘରେ ରହୁଛନ୍ତି, ସେଥିରେ କାନ୍ଥର ରଙ୍ଗ ବହୁତ ଡିପ୍ ଅଛି, ତେବେ ଆପଣଙ୍କ ପାଇଁ ବିବାହରେ କିଛି ବାଧା ଆସିପାରେ। ଯଦି ଆପଣ ବିବାହ ଶୀଘ୍ର କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଘରର କାନ୍ଥ ରଙ୍ଗକୁ ଲାଇଟ୍ କଲର୍ରେ ରଖନ୍ତୁ, ଯେମିତିକି ପିଙ୍କ କିମ୍ବା କ୍ରିମ୍ କଲର୍ର। ୟା ଛଡ଼ା ମଧ୍ୟ ଆପଣ ଧ୍ୟାନ ରଖନ୍ତୁ, ଆପଣ ଶୋଇଲା ବେଳେ ଦକ୍ଷିଣ ଦିଗ ଆଡ଼େ ମୁଣ୍ଡ କରି ଆପଣ ଶୋଇବେ। ୟା ଛଡ଼ା ଆଉ ଗୋଟେ ଉପାୟ ମଧ୍ୟ ନିଶ୍ଚୟ କରନ୍ତୁ। ଘର ପଛପଟେ ଗୋଟେ ଛୋଟ ଗାତ ଖୋଳି ତମ୍ବାର କିଛି ଜିନିଷ ସେଥିରେ ପୋତି ଦିଅନ୍ତୁ ଆଉ ସେଥିରେ ପ୍ରତିଦିନ ଗୋଟିଏ ମଗ୍ ପାଣି ନିଶ୍ଚୟ ଢାଳିବେ। ୟା ଫଳରେ ସୂର୍ଯ୍ୟଦେବଙ୍କର ଆପଣଙ୍କ ପ୍ରତି କୃପା ହେବ ଆଉ ଆପଣଙ୍କ ବିବାହ ହେବାର ଚାନ୍ସେସ୍ ବଢ଼ିଯିବ। ଝିଅମାନେ ସୋମବାର ଦିନ ଭୋରରୁ ଗାଧେଇ ଶିବଲିଙ୍ଗରେ ଜଳ ଅର୍ପଣ ନିଶ୍ଚୟ କରନ୍ତୁ। ସେମିତି କଲେ ମଧ୍ୟ ଆପଣଙ୍କ ବିବାହ ବହୁତ ଶୀଘ୍ର ହେଇଯିବ। ପୁଅ ପିଲାମାନେ ଦିନକୁ ଜୟ ଶ୍ରୀକୃଷ୍ଣ ମନ୍ତ୍ରଟି 108 ଥର ଜପ କରନ୍ତୁ। ଦେଖନ୍ତୁ, ଏଇ ଜିନିଷଟି ଆପଣ କଲେ ନିଶ୍ଚୟ ଭାବରେ ଆପଣଙ୍କ ବିବାହ ବହୁତ ଶୀଘ୍ର ହେଇଯିବ। ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣଙ୍କୁ ଏହି ଏପିସୋଡ଼ଟି ଭଲ ଲାଗିଥିବ। ଆମେ ପୁଣି ଆସିବୁ ଏମିତି ଆଉ ଗୋଟେ ଏପିସୋଡ଼ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।